ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସକାଳୁ ଡ୍ୟୁଟି ପାଇଁ ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। ସମୟ ଆସିକି ହେଇଗଲାଣି 6:05। ମୋତେ ସେ କାଲିଠୁ କହିଥିଲେ ସକାଳ 6ଟାରେ ଯାଇକି ତାଙ୍କ ଘରଠି ପହଞ୍ଚିବା ପାଇଁ। କ'ଣ କରିବା, ଲେଟ୍ ତ ହେଇଗଲାଣି। ଯେହେତୁ କାଲି ରାତିରେ ଟିକେ ଲେଟ୍ରେ ଶୋଇଥିଲି, ଆପଣମାନେ ତ ବ୍ଲଗ୍ ଦେଖି ଜାଣିଥିବେ, ମୁଁ ରାତି 11ଟା ଆସିକି ଘରେ ପହଞ୍ଚିଥିଲି। ଲେଟ୍ରେ ଶୋଇଥିଲି ମାନେ ଟିକେ ଲେଟ୍ରେ ହିଁ ନିଦ ଭାଙ୍ଗିଲା। ସେଥିପାଇଁ ଗାଧୁଆ ଗାଧୋଇ କିଛି କଲିନି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି ଡ୍ୟୁଟି। କାରଣ ତାଙ୍କର ଟିକେ ମେଡ଼ିକାଲ କେସ୍ ଥିଲା, ତାଙ୍କୁ ମେଡ଼ିକାଲ ନେଇକି ଯିବାର ଥିଲା ଆଜି ଭୁବନେଶ୍ୱର। ସେଠି ଗଲା ପରେ ଯାହା ଆଜି ଗାଧୁଆ ଗାଧି କାମ ସବୁ ସିଆଡ଼େ କରିବା। ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରି ଗାଁରୁ ବାହାରିବା। ଗାଁରୁ ବାହାରିଲା ବେଳେ ଦେଖନ୍ତୁ, କୁହୁଡ଼ା ପ୍ରବଳ। ଗାଁରେ ଗୋଟେ ବି ଲୋକ ଏପର୍ଯ୍ୟନ୍ତ ଉଠିନାହାନ୍ତି। ଏ ଯେମିତି ଶୀତ ହେଉଛି, ଆମେ ସିନା ଡ୍ରାଇଭର ବୋଲି ଆମର ଡ୍ୟୁଟି ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଉଠିକି ପଳାଉଛୁ। ଲୋକମାନଙ୍କର କ'ଣ ଅସୁବିଧା ଅଛି? ସେ ତାଙ୍କର ଘରେ ଆରାମରେ ଶୋଇଛନ୍ତି। ଏମିତି ଆସିଲା ପରେ ବାଟରେ ପ୍ରବଳ କୁହୁଡ଼ା। ଇଆଡ଼ୁ ଲେଟ୍ ହେଇଯାଉଛି, କିନ୍ତୁ କ'ଣ କରିବା, କୁହୁଡ଼ାରେ ବର୍ତ୍ତମାନ ଜଲ୍ଦି ଜଲ୍ଦି ଯାଇ ହେଉନି। ହଉ ଚାଲନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲେ ଆମର ଭୁବନେଶ୍ୱରରେ। ବାଟରେ ଗାଡ଼ି ଚଲାଇଲା ମୁଁ କିଛି ଭିଡ଼ିଓ କରେନି। ଆଉ ଏବେ ଆସିକି ପହଞ୍ଚିଲି ଭୁବନେଶ୍ୱର, ଟାଇମ୍ ପାଖାପାଖି 8ଟା। ଆଉ ମୋତେ ଯେହେତୁ ଟିକେ ଅଧିକ ନିଦ ଲାଗୁଥିଲା, ମୁଁ ଆସିକି ଗାଡ଼ିରେ ଶୋଇପଡ଼ିଲି। ସିଏ ତାଙ୍କର ମେଡ଼ିକାଲରେ ଦେଖା କରିବାକୁ ପଳେଇଥିଲେ। ମୁଁ ଗାଡ଼ିରେ ଶୋଇକି ବର୍ତ୍ତମାନ ଏବେ ଉଠିଲି। ଉଠିଲା ପରେ ଗାଧୁଆ ଗାଧି କିଛି କରିନଥିଲି, ସାଙ୍ଗେ ସାଙ୍ଗେ ଚାଲିଲି ବର୍ତ୍ତମାନ ଗାଧେଇକୁ। ଗାଧେଇକି ଆସିଲା ପରେ ଆପଣଙ୍କ ମାନଙ୍କ ଗାଧେଇକି ଆସିଲା ପରେ ମୁଁ ମୋର ଜଳଖିଆ ଖାଇ ଦେଇକି ଆସିଯାଇଥିଲି ଗାଡ଼ିକି। ଗାଡ଼ି ଭିତରେ ମୋର ବସିଥିଲି, ତାପରେ ଆଉ କିଛି ଭିଡ଼ିଓ କରିନି। ପୁଣି ରିଟର୍ନ ପଳେଇ ଆସିଥିଲି ଆମର ରଣପୁର। ଗାଡ଼ିରେ ଟିକେ ତେଲ ପକେଇଲି। ହଠାତ୍ ଫୋନ୍ ଆସିଲା, ଆଉ ଗୋଟେ ଭଡ଼ା ଯିବା ପାଇଁ ପୁରୀ। ଯେହେତୁ ମୁଁ କିଛି ଖାଇନଥିଲି, ବାଟରେ ଆସିଲା ବେଳେ ଗୋଟେ ଢାବାରେ ରହିଥିଲି ଖାଇବା ପାଇଁ। ଖାଇସାରିଲା ପରେ ଗାଡ଼ି ମୋର ଷ୍ଟାର୍ଟ ହେଇଯାଇଥିଲା ପୁଣି ଆମର ପୁରୀ ଅଭିମୁଖେ। ଇଏ ହେଉଛି ପୁରୀ ଆଉ ଭୁବନେଶ୍ୱର ବାଇପାସ୍। ସେଠି ଟିକେ ରେଷ୍ଟ, ମାନେ ରେଷ୍ଟ ମାନେ ବାଟରେ ଟିକେ ଓହ୍ଲେଇଥିଲୁ। ଆଉ ସେଠୁ ଓହ୍ଲେଇଲା ପରେ ପୁଣି ଆମେ ଗାଡ଼ି ଷ୍ଟାର୍ଟ କରି ଚାଲିଥିଲୁ ପୁରୀ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଯେଉଁମାନେ ବି ପୁରୀ ଆସନ୍ତି, ସମସ୍ତଙ୍କୁ ଏଇ ଜାଗା ଟିକେ ଭଲ ଲାଗେ। ମୁଁ ବି ଟିକେ ଭିଡ଼ିଓ କରିଦେଇଥିଲି। ସମୟ ପାଖାପାଖି ରାତି 12ଟା, 12:01। ଆଉ କ'ଣ କରିବା, ସକାଳ 6ଟାରୁ ରାତି 12ଟା ହେଲାଣି, ନନ୍ଷ୍ଟପ୍ ଡ୍ୟୁଟି ଚାଲିଛି। ଆଉ ଭିଡ଼ିଓ ସେଇ ମଝିରେ ଟିକେ ଟିକେ କରୁଛି, ଆଉ କେତେବେଳେ ବି ଭିଡ଼ିଓ ହେଇପାରୁନି। ତାପରେ ଫାଇନାଲି ଆସିକି ପହଞ୍ଚି ଯାଇଥିଲି ଆମର ବଡ଼ ଦାଣ୍ଡରେ। ଆଜି ମୁଁ ମନ୍ଦିର ଦର୍ଶନ କରିବା ପାଇଁ ଆସିନଥିଲି, ଆମର ଗୋଟେ ଅଲଗା କିଛି କାମ ଥିଲା। ସେ ଆସିଛନ୍ତି ତାଙ୍କର ଅଲଗା ଗୋଟେ ଭଡ଼ାରେ। ସେଥିପାଇଁ ମୁଁ ଆଉ ମନ୍ଦିର ଆଡ଼େ ଯିବା ପାଇଁ ଇଚ୍ଛା କଲିନି। ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ ଆମର ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଏବେ ବି ଲୋକ ଜାମ୍ ଅଛନ୍ତି। ରାତି 12ଟା ହେଲାଣି। ପୁରୀ ଆସିଲେ ମାନେ ତ ଯେତେବେଳେ ବି ଆସିବେ, ସେତେବେଳେ ଲୋକ ସବୁଠି ମିଳିବେ। ତାପରେ ଦେଖନ୍ତୁ, ଇଏ ହେଇଗଲା ଆମର ସ୍ୱର୍ଗଦ୍ୱାର। ତାଙ୍କର ରିଲେଟିଭ୍ ଜଣେ ଡେଥ୍ ହେଇଯାଇଥିଲେ, ସେଥିପାଇଁ ସିଏ ଗାଁରୁ ଆସିଛନ୍ତି ତାଙ୍କୁ ଏଇଠିକି ଶବଦାହ କରିବା ପାଇଁ। ତାଙ୍କୁ ତାଙ୍କ ଜାଗାରେ ଛାଡ଼ିଦେଲି। ମୁଁ ବର୍ତ୍ତମାନ ଆସିଗଲି ମୋ ଗାଡ଼ିକି, କାରଣ ଆଜି ଗାଡ଼ି ଭିତରେ ହିଁ ଶୋଇବାକୁ ପଡ଼ିବ। ସିଏ ତାଙ୍କ ରାତି ସାରା ତ ସେ ସ୍ୱର୍ଗଦ୍ୱାର ଭିତରେ ରହିବେ, ମୁଁ ଆଉ କେଉଁଠି କ'ଣ କରିବି? ସେଥିପାଇଁ ଗାଡ଼ି ଭିତରେ ପଳେଇ ଆସିଥିଲି। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେଇମାନେ ଜାଣିଛନ୍ତି ପ୍ରକୃତ କଷ୍ଟ କ'ଣ।